ରେ ସ୍ୱାଦିଷ୍ଟ ଭଙ୍ଗିଦେଲେ ଆଉ ଟିକେ ଅଛି ବାପା ବେଶ ଓହୋ ଓହୋ ଭାଇ ଆଇଛି ନା ଭାଇ ପଛେ ପଛେ ଭଉଣୀ ପଳେଇ ଆଇଲା ଜଗିବ ଭାଇ ଆଏ ଭାଇ କଣ ଭଉଣୀ ସାଙ୍ଗେ ଇଏ ସରି ରାଣୀ ପଣ୍ଡା ସାଙ୍ଗେ ସିଷ୍ଟମ କରିଦବ ବଡକିଆ କଥା ନା ଆଉ ବେଶୀ ମାନଙ୍କ ପାଖରେ ସିଷ୍ଟମ କଲେ ଇଜ୍ଜତ ପଳେଇବ ଭଉଣୀ ଜଗିବାକୁ କହିଛି ହଉ ବହୁତ ବଢିଆ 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 ହଉ ଯାହା ହଉ ଭାଇ ଭଉଣୀଙ୍କର ଯୋଡିଟି ଭାରି ସୁନ୍ଦର ଭାଇର ଅପୂର୍ବ ଭଉଣୀର କି ସ୍କିଲା ତ ଦୁର୍ଗମ ଦେଖୁନ ଭାଇ କେମିତି ଠିଆ ହେଇଛି କିଛି ଜାଣିନି ଭଉଣୀ ମୁଁ ତାର ମୋଠୁ ଭଉଣୀ ତାର ସେ କହୁଛି ଭାରତ ମାତା ମୁଁ କିଛି ଜାଣିନି ସବୁଠି ଥିବ କୋଉଠି ନଥିବ ଆମେ ହିଁ ଧରା ପଡୁ ଛାଡ ଛାଡ ଆଉ ଟିକେ ବାପାଡି ଅଛୁ ନାଗା କଥା ଆଉ ଗୋଟେ ନଗା ଆଉ ଗୋଟେ ମନେ ପଡୁଛି ପ୍ରିୟା ମ୍ୟାଡାମ ସେଦିନ ତମ ଘରକୁ ଯାଇଥିଲି ତମ ଭାଇକୁ ଯିବି ଦେଖା କରିବାକୁ କଣ କଲ ବାପ ଝିଅ ଦିଟା ଯାକ ମିଶି ତଣ୍ଟିଆ ମାରି ଘରୁ ମତେ କାଢି ଦେଇଥିଲ ଏଠି ଆଜି ଦେଖ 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 ଭଲ ଦେଖ ତମ ଭାଇ କେମିତି ମତେ ଦେଖା କରିବାକୁ ଏ ବେଶ୍ୟା କୋଠିକୁ ଆସିଛି ଖାଲି ସେତିକି ନୁହଁ ପ୍ରିୟା ହେଠି ହାତ ଯୋଡୁଛି ନିହୁରା ବି ହଉଛି ରାଣୀ ମୋର ଭୁଲ ହେଇଯାଇଛି ଆରେ ଏ ଭାଇର କୁମ୍ଭୀର କାମରା କୋଉଠି ଥିଲା ମୋ ଛାତି ଫାଟି ଖାଲି ବହି ଯାଉଛି ଝରଝର କଣ ଭାବିଥିଲ ତମେ ମତେ ଏକା କରିଦେଇଛ ବୋଲି ମୁଁ ଏକା ହେଇଯାଇଛି ନାଇଁ ନାଇଁ ମୁଁ ଏକା ହେଇନି ତମ ଭାଇକୁ ଯେମିତି ତାର ନୂଆ ସ୍ତ୍ରୀ ମିଳି